ଆଉ ଫେଣ ନାହିଁ କି କିଛି ନାହିଁ। ଏଠି ବଢ଼ିଆ ଡିସିପ୍ଲିନ୍, ବିଜେପି ଅଫିସର, ପୁଲିଂ ଅଫିସର, ପୋଲିସ ଅଫିସର, ଅନ୍ୟାନ୍ୟ ଅଫିସରମାନେ ଡିସିପ୍ଲିନ୍ ମାନେ ଚଳନ ଏଇ ଅଞ୍ଚଳର। ଇଲେକ୍ସନ୍ ଆଜି 7:00 ପୋଲିଂ ଷ୍ଟାର୍ଟ ହେଇଗଲାଣି। ଏ ଗାଁର ପୁଅ ଏବଂ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମନ୍ମଥ ରାଉତରା, ବିଭୂତି ବଳବନ୍ତରା MLA ଠିଆ ହେଇଛନ୍ତି। ମୁଁ ଆସିଲାଣି ପ୍ରାୟ 30 ବୁଥ୍, ଏକତରଫା ସମସ୍ତେ ନବୀନବାବୁଙ୍କ କାର୍ଯ୍ୟ, ପାଣ୍ଡିଆନଙ୍କ କାର୍ଯ୍ୟ, ରାଜ୍ୟର ବିକାଶ, ଅଞ୍ଚଳର ବିକାଶ, ଏ ଆମ ଜଟଣୀକି ଦେଇଛନ୍ତି। ମୁଁ ବିରୋଧୀ ଦଳରେ ଥିଲି, 2,000 କୋଟି 750 କୋଟି ଦେଇଛନ୍ତି ପିଇବା ପାଣି ପାଇଁ, ନରାଜରୁ ସିଧା ହେଇଛି ଜଟଣୀ କୋର୍ଦ୍ଧା। ଭୋଟର ଭାଇ ଭଉଣୀମାନେ ଆମର ସଚେତନ, ଅନ୍ୟମାନଙ୍କ ଅପେକ୍ଷା ଉଚ୍ଚକୋଟିର, ଶିକ୍ଷିତ, ଭଦ୍ର, ହରେକୃଷ୍ଣ ମହତାବ ରାଜଧାନୀ କରିଦେଲା ପରେ ଏମାନଙ୍କ ଷ୍ଟାଣ୍ଡାର୍ଡ଼ ସବୁ ବଢ଼ିଯାଇଛି। ଆମ ଭଉଣୀମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିଛି, ଆମ ଯୁବକମାନଙ୍କର ବଢ଼ିଛି, ଆମ ଛାତ୍ରମାନଙ୍କର ବଢ଼ିଛି,
ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତଙ୍କର ବଢ଼ିଛି। ସମସ୍ତେ ଗୋଟିଏ ସ୍ୱରରେ ଆମେ ଗାଁ ପୁଅକୁ ଭରା ଯାହାକୁ କୁହାଯାଏ ଆନନ୍ଦ ଉଲ୍ଲାସରେ ହୃଦୟରୁ ତାକୁ ଜିତେଇବୁ ଏଇ କାମନାରେ ସମସ୍ତେ ଚାରିଆଡ଼େ ଭାରି ଆନନ୍ଦ ଲାଗୁଛି। ଏ ଖରା ଫରା ମୁଁ ଏଇ ତିନି ମାସ ବହୁତ ଯାଇଛି ସାତଟା ବେଗୁନିଆ ବଲଗଡ଼ ଖୋର୍ଦ୍ଧା ଜଟଣୀ ଆମର ଏକାମ୍ର ଭୁବନେଶ୍ୱର ମଧ୍ୟମ ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ଏଇନା ମୁଁ ଯିବି ଏଇନା ବାଲିଅନ୍ତା ବାରିପାଟଣା ଏଇଠୁ ପ୍ରୋଗ୍ରାମ ହୋଇଛି ଜାଣାରେ ଦୁଇଟା ଅଛି ମଦନପୁର ଏମିତି ଚନ୍ଦକା ଦେଇକିରି ମୁଁ ଯାଇ ପହଞ୍ଚିବି। ଭୋଟ ନିହାତି ଦେବା ଦରକାର ଗଣତନ୍ତ୍ର ପଦ୍ଧତିରେ ସମ୍ବିଧାନକୁ ସମ୍ମାନ ଦେଇ ହକ୍ ଭୋଟଟା ହେଉଛି ପ୍ରତ୍ୟେକ ଲୋକର ସମ୍ମାନ ସେ ରାଷ୍ଟ୍ରପତିର ଗୋଟିଏ ଏ ଭାଇର ଗୋଟିଏ ଗୋଟେ ମୁଣ୍ଡିଆର ଗୋଟିଏ ମୋର ବି ସେଇ ଗୋଟିଏ ଭାରତ ଗଣତନ୍ତ୍ରରୁ ବଞ୍ଚିବା ହେଲେ ଭୋଟ ଦେବା ନିହାତି ଯାହାକୁ ତୁମେ ଇଚ୍ଛା ଯେ ତୁମ ପାଇଁ ଦିନ ରାତି ଠିଆ ହେଉଛି କିଛି ଲୋକଙ୍କ କାମ କରିଛି ଯେଉଁ ଦଳ କିଛି ଲୋକଙ୍କ ପାଇଁ କାମ କରିଛି ତୁମେ ବି ତୁମ ବିବେକ ଉପରେ ଦେବ କିନ୍ତୁ ଭୋଟ ଦେବା ସମସ୍ତେ ନିହାତି ଆବଶ୍ୟକ। ଏଇନା ଲୋକ ଦେଖୁଛନ୍ତି ଯିଏ ଲୋକ କାମ କରୁଛି ତାକୁ ହିଁ ଦେଉଛନ୍ତି ଭୋଟ ଏହାର ଗୋଟେ ବଡ଼ ପରିବ ଆଗେ କ'ଣ ହେଲା ଅନ୍ଧକାର ଲୋକ ଭୋଟ ଦେଉଥିଲେ ଏବେ ଦେଖୁଛନ୍ତି ପ୍ରକୃତ କିଏ କାମ କରୁଛି ଲୋକଙ୍କ ପାଇଁ ଯିଏ ଲୋକଙ୍କ ପାଇଁ କାମ କରୁଛି ଲୋକ ତା ପଛରେ ଠିଆ ହେଉଛନ୍ତି। ମୁଁ ଯା ଦେଖ ଆରେ ଏ ଗାଁରେ ମୋର ଜନ୍ମ ଏ ଭାଇମାନେ ମୋତେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛନ୍ତି ବିଧାନସଭା ବାରମ୍ବାର ପଠାଇଛନ୍ତି ମନ୍ତ୍ରୀ କରିଛନ୍ତି 80 ବର୍ଷ ହେଇଗଲା ଏକଦମ ଧୋତଡ଼ା ବୁଢ଼ା ଖାଲି ପେଲି ହେଇକି ଚାଲିଛି ମୁଁ ଆଉ ଫେଣ ନାହିଁ କି କିଛି ନାହିଁ। ତେଣୁ ଦୁଇ ପୁଅ ବାହାରିଲେ ନବୀନ ପଟ୍ଟନାୟକ ଭଳିଆ ଲୋକ ଏ ଗାଁରେ ଜନ୍ମ ମନ୍ମଥ ରାଉତରାର କିଏ ଜାଣିଥିଲା ଭୁବନେଶ୍ୱର ଭଳିଆ ଓଡ଼ିଶାର ଶ୍ରେଷ୍ଠ ସଂସଦ ଏମ୍ପି ଭୁବନେଶ୍ୱରର ତା ଟିକେଟ୍ ଦେଇଛି ତାକୁ ଏହାଠି କିଛି ମସଲା ଅଛି ବୋଲି ଚିନ୍ତା କରି ସେ ଭବିଷ୍ୟତରେ ଏ ରାଜ୍ୟର ବିକାଶରେ ସହଯୋଗ କରିବ ବୋଲି ତାକୁ ଦେଇଛି। ତେଣୁ ମୁଁ 50-60 ବର୍ଷ ହେଲା ଭୁବନେଶ୍ୱର ଜଟଣୀ ବେଗୁନିଆ ବଲଗଡ଼ ଖୋର୍ଦ୍ଧା କାମ କରିଛି ତାଙ୍କ ଦଳ ତାଙ୍କ ଲୋକମାନେ କାମ କରୁଛନ୍ତି ଏବଂ ଆମେ ଯେଉଁ ନାଗରିକ ତାକୁ ସାହାଯ୍ୟ କରୁଛୁ ପୁରା ବାକ୍ସ ଅଲରେଡ଼ି କମିଂ ମାଡ଼ି ଚାଲ।